ଦେଖନ୍ତୁ ଲକ୍ଷିତା କେମିତି ତା ପାପା ସହିତ ଖେଳୁଛନ୍ତି। ପାପା ଗେଲୁ କୁହ, ପାପା କହିବନି, ପାପା ପାପା କହୁନ, ଗେଲୁ କୁହ ପାପା ପାପା କହିବନି, ଗେଲୁ କୁହ ପାପା ବାବା। ଗେଲୁ କ'ଣ କରୁଛ ତମେ, କ'ଣ ହେଲଣି, କ'ଣ ତମେ ଅଟୋ ଭଡ଼ା କାଇଁ ନଷ୍ଟ କରୁଛୁ? ଗେଲୁ ଏପଟେ ଦେଖ, କ'ଣ ହେଇଛୁ କ'ଣ ତୁ? ଗେଲୁ ଏ ଗେଲୁ ଶୁଣିବନି, କ'ଣ କରୁଛ କ'ଣ ସେଠି ଏମିତି ସବୁ କରନ୍ତି? ଦେଖନ୍ତୁ ସେ ଅଟାରେ କିସ ସେ କରୁଛି, ଦେଖ। ଗେଲୁ